ଧାରାବି ପୁନଃ ବିକାଶ ପ୍ରକଳ୍ପରେ 2000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଆସନ୍ତା 2 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ 20,000 ଘର ନିର୍ମାଣ କରିବାକୁ ରହିଛି ଯୋଜନା। ମୁମ୍ବାଇରେ 640 ଏକର ଅଞ୍ଚଳରେ ପରିବ୍ୟାପ୍ତ ଏରିଆର ଏହି ସର୍ବବୃହତ ବସ୍ତିର ପୁନର୍ବିକାଶ ପାଇଁ ମହାରାଷ୍ଟ୍ର ସରକାରଙ୍କ ସହ ମିଶି କାମ କରୁଛି ଆଦାନୀ ଗ୍ରୁପ୍। ଏହି ଜଏଣ୍ଟ ଭେଞ୍ଚରର ନେତୃତ୍ୱ ନେଉଛି ଆଦାନୀ ଗ୍ରୁପ୍। କମ୍ପାନୀ ପକ୍ଷରୁ ଏଠାରେ ଉଭୟ ରେସିଡେନ୍ସିଆଲ ଏବଂ କମର୍ସିଆଲ ୟୁନିଟ୍ ନିର୍ମାଣ ହେବ। ଆଦାନୀ ଗ୍ରୁପ୍ର ଏହି ପ୍ରକଳ୍ପ ପାଇଁ ଆବଣ୍ଟିତ ହେଉଥିବା 27 ଏକର ଜମି ପାଇଁ ଭାରତୀୟ ରେଲୱେକୁ ପ୍ରଥମରୁ ହିଁ 1,000 କୋଟି ଟଙ୍କା ଦିଆଯାଇଛି। ଧାରାବିରେ ବସବାସ କରୁଥିବା ଲୋକ ଏବଂ ଘର ଗଣତି ପାଇଁ ଅତିରିକ୍ତ ପାଣ୍ଠିର ବ୍ୟବହାର ହେଉଛି। ଏହି ସର୍ଭେ ମାର୍ଚ୍ଚ 25 ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆଶା କରାଯାଉଛି। ଏହି ପ୍ରକଳ୍ପରେ ଆଗାମୀ 4-6 ମାସ ମଧ୍ୟରେ ରେଲୱେ ବିଭାଗର ଜମି ଉପରେ ପୁନଃଥଇଥାନ ପାଇଁ ବିଲ୍ଡିଂ ନିର୍ମାଣ ହେବ। ଏଠାରେ ଥିବା ଜମି ଉପରେ 15,000-20,000 ୟୁନିଟ୍ ଘର ନିର୍ମାଣ କରିବାର ଯୋଜନା ରହିଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟର ତଦାରଖ ପାଇଁ ଶତାଧିକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ଏକାଧିକ ଚ୍ୟାଲେଞ୍ଜ ରହିଛି, ଯେଉଁଥିରେ ଘନ ଜନସଂଖ୍ୟା, ଫ୍ଲାଇଟ୍ ଅପରେସନ୍ ଯୋଗୁଁ ଥିବା କଟକଣା, କୋଷ୍ଟାଲ ରେଗୁଲେସନ୍ ଜୋନ୍ ପାଇଁ ଥିବା ନିୟମ, ରେସିଡେନ୍ସିଆଲ ଏବଂ କମର୍ସିଆଲ ଜମିକୁ ଏକ କରିବା ଏବଂ ମିଠେ ନଦୀ ନିକଟରେ ଥିବାରୁ ଅନେକ ଚ୍ୟାଲେଞ୍ଜ ରହିଛି। ପ୍ରକଳ୍ପ ପାଇଁ ଅତିରିକ୍ତ ଜମି ଅଧିଗ୍ରହଣରେ ବି ସମସ୍ୟା ହେଉଛି। ଧାରାବିର ଯୋଗ୍ୟ ହିତାଧିକାରୀଙ୍କୁ ମାଗଣାରେ 350 ବର୍ଗଫୁଟର ଆପାର୍ଟମେଣ୍ଟ ମିଳିବ, ଯେଉଁଥିରେ 2000 ମସିହା ଜାନୁଆରୀ 1ରେ କିମ୍ବା ତା ପୂର୍ବରୁ ଘର ଭଡ଼ାରେ ରହି ଆସୁଥିବେ ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ଲୋକଙ୍କୁ ମାଗଣାରେ ମିଳିବ ଫ୍ଲାଟ୍। ଏଥିସହ ଯେଉଁମାନେ 1 ଜାନୁଆରୀ 2000ରୁ 1 ଜାନୁଆରୀ 2011 ମଧ୍ୟରେ ଏଠାକୁ ଆସିଛନ୍ତି ସେମାନେ 2.5 ଲକ୍ଷ ଟଙ୍କା ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସେମାନଙ୍କୁ ଘର ମିଳିବ। ଯେଉଁମାନେ 1 ଜାନୁଆରୀ 2011 ପରଠୁ ଏଠାରେ ରହୁଛନ୍ତି ସେମାନେ ଅଯୋଗ୍ୟ ବିବେଚିତ କରାଯିବ, କିନ୍ତୁ ସେମାନଙ୍କୁ ଘର ଭଡ଼ାରେ ରହିବା ଏବଂ କିଣିବା ନେଇ ବିକଳ୍ପ ଉପଲବ୍ଧି ରହିବ। ଆଦାନୀ ଗ୍ରୁପ୍ର ଅଂଶୀଦାର ସଂସ୍ଥା ଆଦାନୀ ପ୍ରପର୍ଟିଜ 19 ନଭେମ୍ବର 2022 ଏହି ପ୍ରକଳ୍ପ ନେଇ ଟେଣ୍ଡର ଜିତିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।